ଆମର ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହୋଇଛି ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏହି ଆହ୍ୱାନ ଦିଆଯାଉଛି। ତେଣୁକରି ଆଗାମୀ 1 ଡିସେମ୍ବରରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ସାରା ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କର ଶୁଭେଚ୍ଛୁ ଏବଂ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା ଓଡ଼ିଶାର ପାଖାପାଖି 50-60 ହଜାର ଗାଁରୁ ଏ ତୁଳସୀ ପତ୍ର ସବୁ ଆଣି ପଞ୍ଚାୟତ ଲେବୁଲ୍ରୁ ଆଣି ବ୍ଲକରେ ଦେଇ ଡିଷ୍ଟ୍ରିକ୍ଟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆସିକରି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଆମେ ଏଠୁ ସମସ୍ତେ ମିଶିକି ପୁଣି ଆମକୁ ବି ବଡ଼ଦାଣ୍ଡ ଠାକୁରଙ୍କ ପାଖକୁ ଏଠୁ ଯିବୁ। ଏହି କାର୍ଯ୍ୟକ୍ରମ ଯଦି ସରକାର ନ ଶୁଣନ୍ତି ତଥାପି ତାହେଲେ ଏହି କାର୍ଯ୍ୟକ୍ରମ ପୁଣି ସେଦିନ ନେକ୍ସଟ ଷ୍ଟେପ୍ କ'ଣ ହେବ ପୁଣି ଆମେ ସେଟାକୁ ପରବର୍ତ୍ତୀ ସମୟରେ ଘୋଷଣା କରିବୁ। ଯେତେଦିନ ପର୍ଯ୍ୟନ୍ତ ଦାବି ପୁରା ନ ହୋଇଛି ଠାକୁରଙ୍କର ମନ୍ଦିରର ଠାକୁରଙ୍କର ଯେଉଁମାନେ ଦେଖା କରିବାକୁ ଠାକୁରଙ୍କ ମୁଣ୍ଡିଆ ମାରିବାକୁ ଯେଉଁମାନେ ଆସୁଛନ୍ତି ତାଙ୍କର ଦୁଃଖ ଗୁହାରି କରିବାକୁ ଆସୁଛନ୍ତି ଯେଉଁମାନେ ଏତେ ଏତେ ଦୂରରୁ ଆସିକରି ତାଙ୍କର ଠାକୁରଙ୍କୁ ଥରେ ଦେଖା କରି ତାଙ୍କର ଦୁଃଖ ଗୁହାରି କରିବାକୁ ଯେଉଁମାନେ ଆସୁଛନ୍ତି ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି ଏ ଭିତରେ ଆପଣମାନେ ଦେଖିବେ 2-4 ଦିନ ତଳେ କେମିତି ଦଳା ଚଟକା ହୋଇଛନ୍ତି 10-11 ଜଣ ଲୋକ 30 ଜଣ ଯେଉଁମାନେ ଦେଖିକି ଆସିଥିଲେ ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ସେମାନେ ଆଜି କାହାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ଠେଲା ପେଲାରେ ପଡ଼ିକି ଆହତ ହୋଇଛନ୍ତି। ଏହି ପ୍ରକାର ଭାବରେ ଯଦି ବିଜେଡ଼ି ସରକାର ଯଦି ଏହି ପ୍ରକାର କରେ କେତେଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହୋଇକରି ବସିଥିବେ? ଇଏ ହେଉଛି ଆମର କୁଳଦେବତା ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର କେବଳ ନୁହେଁ ଓଡ଼ିଶା ଓଡ଼ିଆମାନଙ୍କର ତ ଆମର ଦେବତା କିନ୍ତୁ ତା ସଙ୍ଗେ ସଙ୍ଗେ ଭାରତବର୍ଷ ଏବଂ ବିଭିନ୍ନ ଭାରତବର୍ଷ ବାହାରୁ ମଧ୍ୟ ଯେତେ ଭକ୍ତ ଆସୁଛନ୍ତି ଦେଖା କରିବା ପାଇଁ ଚାରିଧାମରୁ ଗୋଟେ ଧାମ ହୋଇଥିବାରୁ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଆସୁଛନ୍ତି ଏଠି ଭକ୍ତମାନେ ଦେଖା କରିବା ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସୁଛନ୍ତି ସେଥିରେ ଏମାନେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଦର୍ଶନ କରିବା ବି ସୁଯୋଗ ଦେଇ କରାଇପାରିଲେ ନାହିଁ। ଲୋକମାନେ ହଇରାଣ ହେଉଛନ୍ତି ହରକତ ହେଉଛନ୍ତି ଚାରିଦ୍ୱାର ଖୋଲିବାକୁ କାହିଁକି କଷ୍ଟ ହେଉଛି ଆମେ ବି ବୁଝିପାରୁ। କୋଭିଡ଼ ହୋଇଗଲା କୋଭିଡ଼ ସରିବାର 3-4 ବର୍ଷ ହୋଇଗଲା କାହିଁକି ସେମାନେ ବନ୍ଦ କରିକି ରଖିଛନ୍ତି ଏବଂ କାହିଁକି ସେମାନେ ଖୋଲିବେ ନାହିଁ? ଏଇ ଅବ୍ୟବସ୍ଥା ଯେଉଁ କରିଛନ୍ତି ଏ ସରକାର ଯେତେବେଳେ ଆଜି କାଲି ଯେଉଁ ଇନ୍ସିଡେଣ୍ଟ ହୋଇଗଲା 30 ଜଣ ଯେଉଁ ଆହତ ହୋଇଛନ୍ତି ସେଥିପାଇଁ ଦାୟୀ କିଏ? ଏ ସରକାର ସଦାସର୍ବଦା ଯେଉଁ ମନମୁଖୀ ଶାସନ ଯେଉଁ ଡିକ୍ଟେଟରସିପ୍ ଚଲାଇଛନ୍ତି ଡେମୋକ୍ରାସି ନାଁରେ ତାହେଲେ ସେ ଯାହା ଚାହିଁବେ ସେଟା ସେମାନେ କରିବେ। ଏଇଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ କଂଗ୍ରେସ ଦଳ କୌଣସି ହାଲତରେ ବି ବରଦାସ୍ତ କରିବାର ପ୍ରଶ୍ନ ଉଠୁନାହିଁ। ଏଇ ଯଦି ନ କରିବେ ଆନ୍ଦୋଳନ ଆହୁରି ଜୋରତୋର କରିହେବ ସାରା ଓଡ଼ିଶାରେ ଏବଂ ଏଟାକୁ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଆପଣମାନଙ୍କୁ ଚାହେଁ ଯେ ଏହି ଆନ୍ଦୋଳନ ତୀବ୍ରତର ହେବ ସେଥିପାଇଁ ସରକାର ଦାୟୀ ରହିବେ ଆଗକୁ।